ଭିଜିଲାନ୍ସ ଚାଦରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରରେ ଏକାଧିକ ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଓଡ଼ିଶାର 5ଟି ସ୍ଥାନରେ, ମହାରାଷ୍ଟ୍ରର 7ଟି ସ୍ଥାନରେ, ବିହାରର ପାଟନା ଓ ରାଜସ୍ଥାନର ଉଦୟପୁରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। 150 ଭିଜିଲାନ୍ସ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସେ 1987 ମସିହା ବ୍ୟାଚ୍ର IFS। ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି। ସେ ଲକ୍ଡାଉନ୍ ସମୟରେ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। ପାଠକଙ୍କ ସହ ତାଙ୍କ ପୁଅ ଆକାଶ କୁମାର ପାଠକ ମଧ୍ୟ ଚାର୍ଟର ପ୍ଲେନ୍ରେ ଯାଇଥିବା ଜଣାପଡ଼ିଛି। ଅଭୟ ପାଠକଙ୍କର ଅତି ବିଳାସ ବ୍ୟସନ ଜୀବନଯାପନ ଥିବା ଜଣାପଡ଼ିଛି। ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। 150 ଜଣ ଅଧିକାରୀ, ଇଏ ଅନ୍ୟତମ ବଡ଼ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ସମୟରେ। ଓଡ଼ିଶାର 5ଟି ସ୍ଥାନରେ 5ଟି ଟିମ୍ ରେଡ୍ କରୁଛି। ସେପରି ମହାରାଷ୍ଟ୍ରର 7ଟି ସ୍ଥାନରେ ରେଡ୍ ଚାଲିଛି। ବିହାରର ପାଟନା, ତା ସହିତ ରାଜସ୍ଥାନର ଉଦୟପୁରରେ ଏକାବେଳକେ ରେଡ୍ କରାଯାଇଛି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବାର ଅଭିଯୋଗ ଆସିଛି ଏବଂ ଲକ୍ଡାଉନ୍ ସମୟରେ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରି ସେ ବିଭିନ୍ନ ଜାଗାକୁ ଉଡ଼ାଣ ଭରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଉଡ଼ାଣ ଭରିଥିବାର ଖବର ଆସିଛି। ତ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେମିତି ରାଜକୀୟ ଢାଞ୍ଚାରେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଛନ୍ତି, ଜୀବନଯାପନ କରୁଛନ୍ତି, ତାକୁ ନେଇ ପ୍ରଶ୍ନଚିହ୍ନ ଠିଆ ହୋଇଛି ଏବଂ ବର୍ତ୍ତମାନ ସମୟରେ ଗୁଡ଼ାଏ ଫଟୋ ମଧ୍ୟ ଭାଇରାଲ୍ ହେଉଛି ତାଙ୍କ ବିଳାସପୂର୍ଣ୍ଣ ଜୀବନଯାପନର। ସେ ଆଧାରରେ ଏକକାଳୀନ 14ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍ ଏବଂ 150ରୁ ଅଧିକ ଅଧିକାରୀ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜକୀୟ ଢାଞ୍ଚାରେ ଜୀବନଯାପନ କରୁଥିଲେ ଅଭୟ ପାଠକ, ଏକଥା ଜଣାପଡ଼ୁଛି ଏବଂ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିବା, ତା ସହିତ ବିଳାସପୂର୍ଣ୍ଣ ଜୀବନଯାପନ ଏବଂ 150 ଜଣ ଭିଜିଲାନ୍ସର ଅଧିକାରୀ ବିଭିନ୍ନ ରାଜ୍ୟରେ, ବିହାରରେ, ମହାରାଷ୍ଟ୍ରରେ, ରାଜସ୍ଥାନରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ତ ଭିଜିଲାନ୍ସ ଚଢ଼ାଉର ଇଏ ଅନ୍ୟତମ ବଡ଼ ଦିଗ ମଧ୍ୟ କୁହାଯାଇପାରେ ବା ଅନ୍ୟତମ ବଡ଼ ଭିଜିଲାନ୍ସ ଚଢ଼ାଉ ଓଡ଼ିଶା ଇତିହାସରେ ବୋଲି ମଧ୍ୟ ଏହାକୁ କୁହାଯାଇପାରେ। ଦେଖନ୍ତୁ ସଂଗ୍ରାମ, ସେଇଟା ବଡ଼ ଖବର ହେଉଛି ଅଭୟ ପାଠକଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ମୁଁ ସିଧାସଳଖ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି ଆପଣଙ୍କୁ। ଇଏ ହେଉଛି ଅଭୟ ପାଠକଙ୍କର 9 ନମ୍ବର ସ୍ଥିତ ବାସଭବନ ରହିଛି ଏବଂ ଭୁବନେଶ୍ୱର ପାଖାପାଖି 7ଟି ସ୍ଥାନ ଏକା ସାଙ୍ଗରେ ରେଡ୍ ହେଉଛି ଏବଂ ଯେଉଁ ଭିଜୁଆଲ୍ ଆମ ସ୍କ୍ରିନ୍ରେ ଚାଲିଛି ଆପଣ ଦେଖିପାରୁଥିବେ, ସେ ହେଉଛି ତାଙ୍କ ଅଫିସର ଭିଜୁଆଲ୍। ଅଫିସରେ ଭିଜିଲାନ୍ସର ଟିମ୍ ଏଣ୍ଟ୍ରି କରୁଥିବା ଭିଜୁଆଲ୍ ଆପଣ ଦେଖିପାରୁଥିବେ। ଏବେ ହେଉଛି ଆମେ ଯେଉଁ ଏବେ ଯେଉଁ ଭିଜୁଆଲ୍ ଦେଖାଉଛୁ, ଇଏ ହେଉଛି 9 ନମ୍ବର ସ୍ଥିତ ତାଙ୍କ ନିଜ ବାସଭବନ ଚିତ୍ର ରହିଛି। ଗେଟ୍ରେ ଭିତରୁ ତାଲା ପଡ଼ିଛି, କୌଣସି ମିଡ଼ିଆକୁ ଭିତରୁ ଆଲାଉ କରାଯାଉ ନାହିଁ, କିନ୍ତୁ ଭିତରେ କଟକ ଡିଭିଜନ ସ୍ୱତନ୍ତ୍ର ସେଲ୍ ପକ୍ଷରୁ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ପାଖାପାଖି ଏ ରେଡ୍ରେ 150ରୁ ଉର୍ଦ୍ଧ୍ୱ ଅଫିସର ସାମିଲ ହୋଇଛନ୍ତି, ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍ ଆମେ କୁହାଯାଇପାରେ। ଏବଂ ଅଭୟ ପାଠକ ଯେ ଆଡିସନାଲ ପିସିସିଏଫ୍ ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ବହୁତ ବଡ଼ ବଡ଼ ସଙ୍ଗୀନ ଆରୋପ ଭିଜିଲାନ୍ସ ପକ୍ଷରୁ ଲଗାଯାଉଛି। ମୁମ୍ବାଇ ପାଖରୁ ଆରମ୍ଭ କରି ଅନେକ ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ରେ ତାଙ୍କର ଘର ସବୁ ରହିଛି ଏବଂ ଯେମିତି ଆପଣ ଜାଣିଛନ୍ତି ଭଲ ଭାବରେ କି ସେ ଦୀର୍ଘ ଦିନ ଧରି ବରିଷ୍ଠ ଅଧିକାରୀ ଭାବେ ଆଡିସନାଲ ପିସିସିଏଫ୍ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କ ନାଁ ଯେଉଁ ଅଭିଯୋଗ ସବୁ ଅଛି, ସେ ଅଭିଯୋଗ ବିଷୟରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଏପର୍ଯ୍ୟନ୍ତ ମିଡ଼ିଆକୁ ଦେଇନାହିଁ, କିନ୍ତୁ ସେ ସୂଚନା ଦେଇଛି କି ଖୁବ୍ ଶୀଘ୍ର ସେ ମିଡ଼ିଆକୁ ଭିଜିଲାନ୍ସ ତରଫରୁ ସୂଚନା ଦିଆଯିବ ଏବଂ ତାଙ୍କ ଇଏ ହେଉଛି ତାଙ୍କ ନନ୍ଅବସ୍ଥା ବାସଭବନ ରହିଛି। ପାଖାପାଖି ଫ୍ଲାଇଟ୍ରୁ ସେ ଯିବା ଆରମ୍ଭ କରି ଆଉଟ୍ ଅଫ୍ ଷ୍ଟେଟ୍ରେ ତାଙ୍କ ବଡ଼ ବଡ଼ ବିଳାସପୂର୍ଣ୍ଣ ଘର ରହିଛି ଏବଂ ଏବେ ଯେଉଁ ଭିଜିଲାନ୍ସ ରେଡ୍ ହେଉଛି ତାର କି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ୍ କହିବି, ଇଏ ଗଳି ଭିତରେ ଆପଣ ଦେଖିପାରୁଥିବେ ସଂଗ୍ରାମ, ଅଫିସରମାନେ ଭିତରେ ଅଛନ୍ତି, ତାର ସିଧା ଚିତ୍ର ଆପଣ ଦେଖନ୍ତୁ କି ନିଜେ ନନ୍ଅବସ୍ଥିତ ଯେଉଁ ବାସଭବନ ରହିଛି ସେଠାରେ ନିଜେ ହିଁ ପାଠକ ଅଛନ୍ତି, ଅଭୟକାନ୍ତ ପାଠକ ନିଜେ ସେ ଘର ଭିତରେ ଅଛନ୍ତି ଏବଂ ବଡ଼ି ଭୋରୁ ଯେତେବେଳେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଏକା ସାଙ୍ଗରେ ମିଳିତ ଭାବେ ରେଡ୍ କରିଛି, ସେ ଗୋଟେ ବଡ଼ ଭିଜିଲାନ୍ସ ରେଡ୍ ଆମେ ଆକୁ କହିପାରିବା। ଏବଂ ଭୁବନେଶ୍ୱର ପାଖାପାଖି 5ଟି ଘର, ମୁମ୍ବାଇ ଓ ପୁନେ ସ୍ଥିତ ପାଖାପାଖି 7ଟି ଘରରେ ଏକା ସାଙ୍ଗରେ ରେଡ୍ ହେଉଛି, କଟକ ଡିଭିଜନ ଭିଜିଲାନ୍ସ ସେଲ୍ ପକ୍ଷରୁ ରେଡ୍ ହେଉଛି ଏବଂ ତାଙ୍କର ସଙ୍ଗୀନ ଆରୋପ ଅଛି, ଏକାଧିକ ଆୟୁର୍ବହିତ ସମ୍ପଦ ଠୁଳ ଅଭିଯୋଗ ତାଙ୍କ ସହିତ ଉପରେ ରହିଛି। ଏବଂ ସଂଗ୍ରାମ, ଅଭୟକାନ୍ତ ପାଠକ ଦୀର୍ଘ ଦିନ ଧରି ଆମର ଫରେଷ୍ଟ ଡିଭିଜନରେ କାମ କରୁଛନ୍ତି ଏବଂ ସେଇଟା ବଡ଼ କଥା ହେଉଛି ସେ ବ୍ୟାଚ୍ ନମ୍ବର RR 1987 ପୋଷ୍ଟିଂ ପାଇଛନ୍ତି। ଆଡିସନାଲ ପିସିସିଏଫ୍ ହିସାବରେ ପ୍ଲାନିଂ ପ୍ରୋଗ୍ରାମ ଡିଭିଜନରେ ସେ ଅଛନ୍ତି, କାମ କରୁଛନ୍ତି ଏବଂ 2/6/2018 ସେ ପୋଷ୍ଟିଂ ହୋଇଥିଲା ତାଙ୍କର। ତେବେ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଅତି କମ୍ ଦିନରେ ଆଡିସନାଲ ପିସିସିଏଫ୍ ଦାୟିତ୍ୱ ଥିଲାବେଳେ କି ତା ପୂର୍ବରୁ କେଉଁ ସମୟରେ ସେ
ଆର ବହିତ ସମ୍ପତ୍ତି ଠୁଳ କରିଛନ୍ତି ତାର ତମାମ ଦିଗକୁ ଭିଜିଲାନ୍ସ ଯାଞ୍ଚ କରୁଛି। ତାକୁ ନେଇ ପାଖାପାଖି 150 ଭିଜିଲାନ୍ସର ଅଧିକାରୀମାନେ ଏଇ ଭିଜିଲାନ୍ସ ରେଡ଼୍ରେ ସାମିଲ ହୋଇଛନ୍ତି। ଆମେ କହିପାରିବା ଓଡ଼ିଶାର ସବୁଠାରୁ ବଡ଼ ଭିଜିଲାନ୍ସ ରେଡ଼୍ ବୋଲି। ଅଭୟକାନ୍ତ ପାଠକଙ୍କ ଘରେ ହେଉଛି ଜଣେ ସରକାରୀ କର୍ମଚାରୀଙ୍କ ଏତେ ଆୟୁର୍ବେଦ ବହିତ ସମ୍ପତ୍ତି ଠୁଳ କରିଛନ୍ତି, ଯାହାଫଳରେ ପାଖାପାଖି 150 ଅଫିସର ନିୟୋଜିତ ହୋଇଛନ୍ତି। ଗୋଟେ ଅନୁମାନ କରିପାରୁଥିବେ କି କେତେ ପରିମାଣରେ ଅର୍ଥ ସେ ଠୁଳ କରିଥିବା ଅଭିଯୋଗ ଭିଜିଲାନ୍ସ ହାତରେ ପଡ଼ିଥିଲା। ଏବଂ ଯାହା ଭିତର ଖବର ଆମ ପାଖକୁ ମିଳୁଛି କି କଟକ ଡିଭିଜନ ପକ୍ଷରୁ ପୂର୍ବରୁ ଏକ ଲମ୍ବା ସମୟ ଧରି ତାଙ୍କ ଉପରେ ନଜର ରଖାଯାଇଥିଲା, ତାଙ୍କର ବିଭିନ୍ନ ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା। ସେ ଫ୍ଲାଇଟ୍ରେ ଯିବା ହେଉ, ବିଳାସପୂର୍ଣ୍ଣ ଘର କରିବା ହେଉ, ଏବଂ ଭୁବନେଶ୍ୱରସ୍ଥିତ ଯେଉଁ ଘର ସବୁ ରହିଛି ସେଠାରେ ସବୁ ଉପରେ ସେମାନେ ତଥ୍ୟ ଚେକ୍ କରୁଥିଲେ, ଯାଞ୍ଚ କରୁଥିଲେ। ଏବଂ ଭିଜିଲାନ୍ସ କାନରେ ପୁରାପୁରି ଅଭୟକାନ୍ତ ପାଠକ ଥିଲେ ଏବଂ ଦୀର୍ଘଦିନ ଧରି ତାଙ୍କ ଯେଉଁ ଅଭିଯୋଗ ବି ଭିଜିଲାନ୍ସ ପାଖରୁ ଯାଇଥିଲା ତାକୁ ନେଇକି ଯେଉଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ, ଏବଂ ଏକା ସାଙ୍ଗରେ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ଯେଉଁ ପାଖାପାଖି ପୁନେ ରହିଲା, ମୁମ୍ବାଇ ରହିଲା, ଏସବୁ ବିଭିନ୍ନ ଜାଗାରେ ଯେଉଁ ତାଙ୍କ ଘର ସବୁ ରହିଛି ସେ ଘରେ ଏକା ସାଙ୍ଗରେ ରେଡ୍ ହୋଇଛି। ଅଭୟକାନ୍ତ ପାଠକ କିନ୍ତୁ ଏହି ବାସଭବନ ରହିଛନ୍ତି, ଯେଉଁ ବାସଭବନ ଚିତ୍ର ଆପଣ ଦେଖୁଛନ୍ତି ସଂଗ୍ରାମ ଏବେ ସ୍କ୍ରିନ୍ରେ, ତେବେ ଭିତରେ ଅଭୟକାନ୍ତ ପାଠକ ରହିଛନ୍ତି, ତାଙ୍କ ପୁରା ପରିବାର ଏଠାରେ ରହିଛନ୍ତି। ଏବଂ ଏଠାରେ ଟିମ୍ ଭିଜିଲାନ୍ସ ଟିମ୍ ତାଙ୍କ ସକାଳୁ ଭୋର ଏଣ୍ଟ୍ରି କରିଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଆଲିଗେସନ୍ ସବୁ ଆସିଛି ଘର ଉପରେ ତାଙ୍କର ସବୁ ତଦନ୍ତ ଚାଲିଛି ଏବଂ ସବୁକିଛି ଯାଞ୍ଚ ଚାଲିଛି। ଏବଂ ଖୁବ୍ ଶୀଘ୍ର ଭିଜିଲାନ୍ସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଆମକୁ, ଗଣମାଧ୍ୟମ ସମ୍ମୁଖ ଭିଜିଲାନ୍ସର ଅଫିସରମାନେ ଆସିବେ ଏବଂ ସେମାନେକୁ ନେଇ ପୁରାପୁରି ତଥ୍ୟ ଉପସ୍ଥାପନ କରିବେ। କାରଣ ସେ ଗୋଟେ ବଡ଼ ଖବର ହେଉଛି, ଏତେ ବଡ଼ ଯେଉଁ ରେଡ୍ ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ କରାଯାଇନଥିଲା ପୂର୍ବରୁ, ଆଉ ଏଇଟା ହେଉଛି ପ୍ରଥମ ଭିଜିଲାନ୍ସ ରେଡ୍, ସେଥିପାଇଁ ଭିଜିଲାନ୍ସ ବଡ଼ ସଫଳତା ମିଳିପାରେ ସେଥିପାଇଁ ଯାହା ଭିତର ଖବର ରହିଛି। ସଂଗ୍ରାମ ଧନ୍ୟବାଦ, ସତ୍ୟଜିତ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।